তুমি ମୋ ଜୀବନ ପରିଧି ଭିତରକୁ ପଶିତ ଆସିନାହ ଅପ୍ରତ୍ୟାଶିତ ଆପ୍ରାଣ ପ୍ରଚେଷ୍ଟାର ସରଳ ଦଡ଼ି ଅଣାଯାଇଛି ତୁମକୁ ଏକଥା ସତ। তুমি ମୋ ଜୀବନ ପରିଧି ଭିତରକୁ ପଶିତ ଆସିନାହ ଅପ୍ରତ୍ୟାଶିତ ଆପ୍ରାଣ ପ୍ରଚେଷ୍ଟାର ସରଳ ଦଡ଼ି ଅଣାଯାଇଛି ତୁମକୁ ଏକଥା ସତ। ତୁମେ ଆସିଲା ପରେ ବଦଳି ଯାଇଛି ଏ ଜୀବନ ଯୌବନର ଅନେକ ରଙ୍ଗ। ତୁମେ ଆସିଲା ପରେ ଘଟଣା ଘଟୁଛି ରହିଯାଉଛି ମନେ ସ୍ମୃତିର ଦାଗ। ତୁମେ ଆସିଲା ପରେ ବଦଳି ଯାଇଛି ଏ ଜୀବନ ଯୌବନର ଅନେକ ରଙ୍ଗ। ତୁମେ ଆସିଲା ପରେ ଘଟଣା ଘଟୁଛି ରହିଯାଉଛି ମନେ ସ୍ମୃତିର ଦାଗ। ଅତୀତ ମୋହର ସ୍ମୃତି ହେଇଥିଲା ଯାହା ଜଳିଗଲା ସବୁ ପାଇ ସ୍ପର୍ଶ ତୁମର। ମନ ମାଟିରେ ଏବେ ନିର୍ମାଣ କରୁଛି ମୁଁ ସ୍ମୃତି ସୌଭାଗ୍ୟ ଖାଲି ତୁମ ପ୍ରେମର। ଅତୀତ ମୋହର ସ୍ମୃତି ହେଇଥିଲା ଯାହା ଜଳିଗଲା ସବୁ ପାଇ ସ୍ପର୍ଶ ତୁମର। ମନ ମାଟିରେ ଏବେ ନିର୍ମାଣ କରୁଛି ମୁଁ ସ୍ମୃତି ସୌଭାଗ୍ୟ ଖାଲି ତୁମ ପ୍ରେମର। ଏତେ ଖୋଜେ କାହିଁ ଏବେ ତୁମେ ତୁମେ ବୋଲି ପ୍ରତିକ୍ଷଣ ଏ ଓଠ ତୁମ ନାଁକୁ ଝୁରେ। ତମେ ରହିଛ ମୋ ପାଖେ ହୃଦୟରେ ହେଇ ତଥାପି ଲାଗେ ସତେ ଅଛ ଅନେକ ଦୂରେ। ଏତେ ଖୋଜେ କାହିଁ ଏବେ ତୁମେ ତୁମେ ବୋଲି ପ୍ରତିକ୍ଷଣ ଏ ଓଠ ତୁମ ନାଁକୁ ଝୁରେ। ତମେ ରହିଛ ମୋ ପାଖେ ହୃଦୟରେ ହେଇ ତଥାପି ଲାଗେ ସତେ ଅଛ ଅନେକ ଦୂରେ। ପ୍ରେମିକାକୁ ଦେଲ ତମେ ପ୍ରେମ ଯେ ଅଧିକ ମୋ ସ୍ୱାର୍ଥକେ ତୁମ ସ୍ୱାର୍ଥ ଦେଇ ଜଳାଞ୍ଜଳି। ତୁମ ପ୍ରେମ ଯଦି ମୋ ସାଥେ ଏମିତି ରହେ ଜୀବନ ଯୁଦ୍ଧେ ଜିତିଯିବି ଗଲେ ବି ଥାଏ। ପ୍ରେମିକାକୁ ଦେଲ ତମେ ପ୍ରେମ ଯେ ଅଧିକ ମୋ ସ୍ୱାର୍ଥକେ ତୁମ ସ୍ୱାର୍ଥ ଦେଇ ଜଳାଞ୍ଜଳି। ତୁମ ପ୍ରେମ ଯଦି ମୋ ସାଥେ ଏମିତି ରହେ ଜୀବନ ଯୁଦ୍ଧେ ଜିତିଯିବି ଗଲେ ବି